ଚକ୍ଷୁ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଏହାର ଯତ୍ନ ନେବା ନିହାତି ଜରୁରୀ। ଆଖିକୁ କେମିତି ରଖିବେ ସୁରକ୍ଷିତ, ଦୃଷ୍ଟିଶକ୍ତି କମିଲେ ଜାଣିବେ କେମିତି, ଦୃଷ୍ଟିଶକ୍ତି ନ କମିବା ପାଇଁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ, ଆଖିରେ କୌଣସି ସମସ୍ୟା ଦେଖାଗଲେ ତତ୍କ୍ଷଣାତ୍ କ'ଣ କରିବେ, ସୁସ୍ଥ ଚକ୍ଷୁ ପାଇଁ କ'ଣ ରହିଛି ଡାକ୍ତରଙ୍କ ପରାମର୍ଶ, ଜାଣିବା ପାଇଁ ଦେଖନ୍ତୁ ଏଥର ପ୍ରେସ୍କ୍ରିପ୍ସନରେ କେମିତି ନେବେ ଆଖିର ଯତ୍ନ। ପରାମର୍ଶ ଦେବେ ବରିଷ୍ଠ ଚକ୍ଷୁରୋଗ ବିଶେଷଜ୍ଞ ଡାକ୍ତର ରୀତା ଦାସ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30। Presenting sponsor, the right place for healthcare, Sparsh Hospital।